ଫ୍ରେଣ୍ଡସ୍ ଖାଇବାର ହେଇଛି ଦେଖିପାରୁଥିବେ, ପ୍ରଥମେ ହେଇଛି ଭାତ, ଦେଖିପାରୁଥିବେ ପାଟିଆର ପଖାଳ ତ ହେଇଛି, ଖିଆ ହେବ ତ ଚଢ଼େଇଙ୍କ ସେଟଅପ୍ଟା ଦେଖିଛ କେମିତି ରେଡି କରିଦେଇଛି ତ, ହଁ ଭଲ ଲାଗୁନି ଆଉ ଟିକେ ଆଣି ଏପଟ ସେପଟ ପକେଇଲେ ଆହୁରି ଭଲ ଲାଗୁଛି। ବର୍ତ୍ତମାନ ଆମେ ଆମର ଫିଞ୍ଚେସ୍ ମାନଙ୍କ ପାଖକୁ ପଳେଇ ଆସିଛି, ଆଉ ଦେଖିପାରୁଥିବେ ଆମ ଫିଞ୍ଚେସ୍ ମାନେ ସମସ୍ତେ ମାଠିଆ ଭିତରେ ଗଳୁଥିଲେ, ଯେମିତି କ୍ୟାମେରାଟା ପଡ଼ିଲା ବାହାରି ହେଲେ ଅଛନ୍ତି, ଏଇଟା ନିଶ୍ଚିତ କଥା। ଆଉ ଏହା ଭିତରେ ବୋଧେ ଛୁଆ ଫୁଟିଲେ, ସେଥିପାଇଁ ଛୁଆ ବୋବୁଛି, ମୋତେ ଲାଗୁଛି ଛୁଆ ବୋବିଲା ଭଳିଆ ଦେଖିପାରୁଥିବେ ମାଠିଆ ଭିତରେ, କିନ୍ତୁ ବାହାରେ କେହି ବି ନାହାନ୍ତି। ଆଗେ ଏ ଆଗେ ପକେ ତା ତୁ ପୁରା, ଆଉ ତା ସ୍ତ୍ରୀ ପୁରା ତା ସିଧାରେ ଅଛି, ସେପଟେ ଦେଖିପାରୁଥିବେ ସୋନା କାମୁଡ଼ା ଆରମ୍ଭ କର, କାମୁଡ଼ିବା ଆରମ୍ଭ କର। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡ୍ ସମୟ ବର୍ତ୍ତମାନ ଗୋଟେ ହୋଇଗଲାଣି, ତ ପିଲାମାନେ ବି ଆମର ପଳେଇ ଆସିଲେଣି, କାରଣ ଯେହେତୁ ଆଜି ଶନିବାର ସେଥିପାଇଁ ସେମାନେ ସମସ୍ତେ ଟ୍ୟୁସନ୍ ଆସିଲେଣି। କିନ୍ତୁ ତା ପୂର୍ବରୁ ବାର୍ଡ୍ସମାନଙ୍କୁ ଟିକେ ନେଇ ଆସି ତୁଳସୀ ଦେଇଦେବା, କାରଣ ତୁଳସୀ ବହୁତ ଦିନ ହେଲା ସେମାନେ ଖାଇନାହାନ୍ତି, ତ ମୋତେ ତୁଳସୀ ତୋଳିକି ତାଙ୍କୁ ଦେଇଦେବାର ଅଛି। ତା'ପରେ ପିଲାମାନଙ୍କୁ ପାଠ ପଢ଼ିବା ଅଛି, ତା'ପରେ ଆଜି ପାଞ୍ଚଟା ବେଳେ ତ ଟ୍ୟୁସନ୍ ଅଛି, ଟ୍ୟୁସନ୍ ଚାଲିବ। କିନ୍ତୁ ଚାଲନ୍ତୁ ବାର୍ଡ୍ସମାନଙ୍କୁ ତୁଳସୀ ଦେବା, ଆଉ ତା'ପରେ ତା ପଛପଟଟା ଉପରଟା ତ ମୁଁ ଧରାଚରି ପକେଇଦେବି, ତ ସାଇଡ଼୍ରେ ଧରାଚରି ମାରିଦେଲେ ଟିକେ ଲାଇଟ୍ ସେପଟୁ ଆସିବା ସୁବିଧା ହେବ। କିନ୍ତୁ ମୁଁ ଆଗେ ଚଢ଼େଇମାନଙ୍କୁ ତୁଳସୀ ନେଇ ଦେଇଦିଏ, ତା'ପରେ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ତୁଳସୀ ଗଛ ବହୁତ ସାରା ଆମର ଏଠି ହେଇଛି, ତୁଳସୀ ମୁଁ କିଛିଟା ତୋଳିଦେବି, ଅଳ୍ପ ଅଳ୍ପ ତୁଳସୀ ତୋଳି ନାହିଁ ଯେ ଆମ ବାରି ଚାରିକଡ଼େ ତୁଳସୀ ଗଛ ପ୍ରବଳ ହେଇଛି, ସେଥିପାଇଁ ତୁଳସୀର ଅଭାବ ନାହିଁ, ଅଳ୍ପ ଅଳ୍ପ ଦେବାକୁ ପଡ଼ୁଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ବର୍ତ୍ତମାନ ତୁଳସୀ ନେଇ ଆସିଲି, ଅଳ୍ପ ଆଣିଛି, ବେଶୀ ଆଣିନି, ବାର୍ଡ୍ସମାନଙ୍କୁ ଦେଇଦେବା ଚାଲନ୍ତୁ, ସେମାନେ ଖାଉଛନ୍ତି କି ନାହିଁ ଦେଖିଦେବା, ତା'ପରେ ଯାହା କାମ ଅଛି କରିବେ। ଏଇଠି ଥୋଉ ଥୋଉ ଦେଖିବେ ସେମାନେ କେମିତି ଖାଇବେ, ତାଙ୍କୁ ତୁଳସୀ ଆକ୍ଚୁଆଲି ବାସ୍ନା ହେଉଛି ନା, ତ ଦେଖିପାରିବେ ତା ମୁହଁ ପାଖରେ ରଖିଦେଲି, ତାଙ୍କୁ ଟିକେ ଖାଇବା ହେବ, ଏଇଠି ରଖିଦେଲେ ତାଙ୍କ ମୁହଁ ପାଖରେ ତାଙ୍କ ବାସ୍ନାଟା ହେବ, ସେ ଖାଇବା ଆରମ୍ଭ କରିବେ, ପଡ଼ିଗଲା ଯାହାର ପଡ଼ିଗଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚାଲନ୍ତୁ କଲୋନୀ ଭିତରେ ଦେବା ତୁଳସୀ, ଆଉ ସେମାନେ କେତେ ଜୋର ଖାଉଛନ୍ତି ତାଙ୍କୁ ଦେଖିଦେବା। ଭାଇ ଆଜି ଫିଟେଇକି ତାଙ୍କୁ ଦେବ, ଅଳ୍ପ ଗୋଟାଏ ଦୁଇଟା ପତ୍ର ଆଣି ଏଇଠି ପକେଇଲେ, ଏଠି ଯିଏ ସେଠି ଟିକେ ଏତେ ନୁହେଁ, ଗୋଟାଏ ଦୁଇଟା ପତ୍ର ଦେଖିପାରୁଥିବେ ବାଇଆ ବର୍ତ୍ତମାନ ଦେଉଛି ତୁଳସୀ, ହଁ ଭିତରକୁ ମଝିଆ ମଝି ତଳେ ପକେଇଲି, ବାସ ଆଉ ଗୋଟେ ଗୋଟିଏ ସେ ଯେଉଁ ନାହିଁ ସେଠି ଦେଇଦେବି ଗୋଟିଏ ପତ୍ର, ସେମାନେ ତୁଳସୀ ପତ୍ର ଖାଇବାକୁ ରାହାର ହେଲାଣି, କିନ୍ତୁ ବାଇଆ ଏଡ଼ା ବଡ଼ଟା ନୁହେଁ, ଆଉ ଟିକେ ଛୋଟ ଦୁଇଟା ଖଣ୍ଡେ ପତ୍ର, ସେ ଯେଉଁ ଗୋଟାଏରେ ବାସ ସେ ଥାଳିଟା ଏଠି ନାହିଁ, ତୁ ପାଦ ପକୁ ବାଁ ପାଦ ପକୁ। ବର୍ତ୍ତମାନ ତୁଳସୀ ପତ୍ର ତ ତାଙ୍କୁ ଦିଆ ହେଇଗଲା, କିନ୍ତୁ ସେମାନେ ଖାଇବା ପାଇଁ ସମସ୍ତେ ପାଖକୁ ପଳେଇ ଆସିଲେ, ଆପଣମାନେ ଦେଖିପାରୁଥିବେ ସମସ୍ତେ ଓହ୍ଲେଇବା ଆରମ୍ଭ କଲେଣି ଧୀରେ ଧୀରେ ଦେଖିଥିଲେ, କାରଣ ତୁଳସୀ ପତ୍ର ହେଉଛି ମାନେ ଦେଲେ ମାନେ ତାଙ୍କର ପୁରା ପ୍ରିୟ ସେ, ତ ଆସୁ ଆସୁ ମାନେ ଦେଉ ଦେଉ ସେମାନେ ଖାଇବା ପାଇଁ ପୁରା ଲାଗିପଡ଼ିଲେ, ଦେଖିପାରୁଛି ପୁରା ଜୋରସରେ ସହିତ, କାରଣ ତୁଳସୀ ପତ୍ର ଆଙ୍କୁ ବହୁତ ହି ଭଲ ଲାଗେ। ସମସ୍ତେ ଏବେ ବି ଓହ୍ଲେଇ ନାହାନ୍ତି, ଆଉ କିଛି ଜଣ ଅଛନ୍ତି ଦେଖିପାରୁଥିବେ, ସମସ୍ତେ ଆସିବେ ଧୀରେ ଧୀରେ, ମୋତେ ଲାଗୁଛି ଖାଇକି ପୁରା ସଫା କରିଦେବେ, ଆଉ ଧୀରେ ଧୀରେ ଓହ୍ଲଉଛନ୍ତି ସମସ୍ତେ, କାରଣ ବହୁତ ଦିନ ହେଲା ତୁଳସୀ ପତ୍ର ଖାଇନଥିଲେ। ଆମ ବାରିରେ ତୁଳସୀ ପତ୍ର ଭର୍ତ୍ତି ହେଇଛି, କିନ୍ତୁ ସେମାନଙ୍କୁ ଦେବା ପାଇଁ ଏତେଟା ମୋର ମନେ ପଡ଼ୁନି, ତା'ପରେ ଟାଇମ୍ ବି ମିଳୁନି, କିନ୍ତୁ ବେଳେବେଳେ ଦେବା କଥା, ସପ୍ତାହକୁ ଥରେ ଥର ଏମିତି ଦେବା କଥା, ତାଙ୍କୁ ଦେଲେ କ'ଣ ନା ଆୟୁର୍ବେଦିକ ଟାଇପ୍ରେ ତାଙ୍କୁ କାମ କରେ, ଥଣ୍ଡା ଫଣ୍ଡା ହୁଏନି, ଲୁଜ୍ ମୋସନ୍ ହରିକା ଲାଗିବାର ଚାନ୍ସେସ୍ କମ୍ ଥାଏ, ଆଉ ଦେଖିପାରୁଥିବି ତ ସେମାନେ ତ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଆମର ବର୍ତ୍ତମାନ କାମ ଟିକେ ଅଛି, ସେ ଜରିଟାକୁ ମୁଁ ବାଡ଼େଇଦେବି, ଜରିଟା ବାଡ଼େଇ ସାରିଲା ପରେ ତା'ପରେ ଦେଖିବା ବାସମାନେ କ'ଣ କରୁଛନ୍ତି, ତମେ ଖାଅ ଏନ୍ଜୟ କର ନା କିବେ। ଦେଖିବେ ବାଇ ଆଜି ଆସିକି ଦେଲା ତୁଳସୀ ପତ୍ର, ହେଉଛି ବି ଆପଦ ହଁ ଗରମ ଲାଗୁଛି ନା ଆଜି, ଚାଲ ତ ଚଢ଼େଇମାନଙ୍କୁ ଦିଆହେଇଗଲା ତୁଳସୀ ପତ୍ର, ଚଢ଼େଇମାନେ ବି ଖାଉଛନ୍ତି ଖୁସିର ସହିତ, ଆପଣମାନଙ୍କୁ ତ ଦେଖେଇଲି, କିନ୍ତୁ ଖୁସିର କଥା ହେଉଛି ଆଉ ଗୋଟେ ଚଢ଼େଇ ବି ତା'ର ଛୁଆ ଫୁଟେଇ ଦେଇଛି, ତା ଛୁଆ ବି ବାହାରିଲେ ମାନେ ଅଣ୍ଡାରେ ଛୁଆ ଫୁଟିଛନ୍ତି, ଆଉ ଗୋଟେ ଚଢ଼େଇ ଧୀରେ ଧୀରେ ଏମିତି ସମସ୍ତେ ଫୁଟେଇବେ, କିନ୍ତୁ ମୋର ଚାରିଟା ଖଣ୍ଡେ ଫିମେଲ୍ ଦରକାର, ମୁଁ କାଲି ବି ଭିଡ଼ିଓରେ କହିଥିଲି, ଆଉ ଆଜି ବି କହୁଛି ଚାରିଟା ଫିମେଲ୍ ଦରକାର ଅଛି, କାହିଁକିନା ମୋର ମେଲ୍ ଏକ୍ସଟ୍ରା ହୋଇଯାଉଛି, ସେଥିପାଇଁ ମୁଁ ଚାରିଟା ଫିମେଲ୍ ଯୋଗାଡ଼ରେ ପୁରା ଲାଗିପଡ଼ୁଛି, ଚାରିଟା ଫିମେଲ୍ ହୋଇଗଲେ ମୋର ପୁରା ପରଫେକ୍ଟ ହୋଇଯିବ, କିନ୍ତୁ ଟିକିଏ କାମ ଅଛି, ପଛପଟା ସେଇଟା ଖୋଲା ହେଇ ପୁରା ଧଳା ଜରି ବାଡ଼ା ହେବ, ମୁଁ ସେଇଟା ବାଡ଼େଇ ସାରିଲା ପରେ ଆପଣମାନଙ୍କୁ ଦେଖୁ। ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ, ଖାଇବାର ଭିଡ଼ିଓ ତ ବହୁତ ଦିନ ହେଲା ମୁଁ ବନେଇନି, ପୁରା ବ୍ୟସ୍ତରେ ଥିଲି, ବାପା ଯେହେତୁ ସିଆଡ଼େ ଯାଇଥିଲେ, ଆଉ ତା'ପରେ ତ କାଲି ଦିୱାଲିର ବହୁତ ସାରା ଭିଡ଼ିଓ ହେଲା, ଆଉ ବାଣ ଫୁଟିବାର ଭିଡ଼ିଓ ହେଲା, ଖାଇବାର ସମୟ ମାନେ ମିଳୁନି ଭିଡ଼ିଓ କରିବାକୁ, ତ ଫାଇନାଲି ଆମେ ଆଜି ଖାଇବା ବସିଛୁ, ସମୟ ବାଜିଗଲାଣି ତିନିଟା,
साढ़े तीनटा खंडे हम तो आम ट्यूशन थी गोटे बेले तो ट्यूशन सारिक बर्तमान आम खायापी बस लोपामुद्रा मोर खाइबार कौन आइटम होती मुझे आपको देखूँ तापर आम जल्दी जल्दी खाईदा तापर बाड़ को सेटअपटा को मुझे रेडी करदे ह्वैट जरी मारिकी तुम टी लाइट जान ना तो से लाइटा भल जीव तो मुझे खाई सारे आप देखेबी के सुंदर लगुच कलोनी मुझे आपको नहीं देखो कि खाइबार कौन कौन सब आइटम होती मुझे आपको देखो तो फ्रेंड्स खाइबार देखिपे प्रथम हो भात तापर ये देखिपे कंसार पूरा डाली कंसार डाली और ये हूँ आलू पकोड़ा यहाँ हूँ सीझा मटर गोला मोर जोटा कि फेवरेट और लोपा मुद्रा ये कमला लेंबू दलिए बोलते शोन आ सहित तातीयर पखाड़ देखिपे तातीयर पखाड़ तो ये खेब आई पूरा खायापी रेडी बाण ऐना फुटा होता नहीं कि बर्तमान बाण फुटा होता खायापी बस तो चढ़ेगा सेटअपटा देखी सकते रेडी कर दे भल लगे भल लगे चारिकड़ रही लाइट आस ना लाइट आस जल्दी चल खाई खाई सारे कौन भिडियो बन तो सीता खाइले मो आइटम भी देखी पार्थे सब थुआ है मतलब पूरा अनई खाई सारे आप बर्तमान फिंचेस मानक पलि देखी पार्थे फिंचेस मैंने समस्त नाठी भितर गलुले जमीन क्यमेराटा पड़ा बाहरी गले देखी पार्थे ये रही बेंगली फिंचटा एकुटिया होती गोटे दरकार पार्टनर निहत कारण समस्ते प्राय अच्छा ठीक ठाक कि बेंगली फिंचेस ना बाहर चारिटा अच्छा दुईटा गायब अच्छा दुईटा गायब अच्छा मैं दुटा मठिया भितर अच्छा निश्चित मठिया भितर कि बसा भितर अच्छा निश्चित कथा आ भर बोलते छुआ फुटले छुआ बोबूच मत लगुच छुआ बोबिला भाया देखिपे मठिया भितर कि बाहर कहीं भी ना माके आसिक रेडी गला भिडियो तरह बना हो देखिपे माके कर आपल दिखाई ता सहित डाब भी दिखाई सब खाई पूरा तंदुरुस्त अच्छी ना कौ माके ठीक अच्छ तो माके ए माके ओके तो तू पूरा आ स्त्री पूरा सीधार अच्छे सेपटे देखीपुर थे सोना कितु आपको ताके छाड़े कह हमें सी सागे सांगे कजिया आराम कर दूसरे से अलग रखाई तक ना कि कारण ना अलग रखियार नहीं कि देखिपे माके कैमेरा ना मैंने कामुड़ी दबाई कामुड़ आराम कर कामुड़ी आराम कर ह्वैट बाड़ी मेलटी पदर बस फिमेल टे भर बस छुआ है कि कौन मुझे चेक करनी कि कतटा अंडा दे चेक कर लगुच छुआ होती जो अंडा देते मुझे ये हईरा करनी कि डिस्टर्ब करी देखिपे मो माकेर स्त्री सोना है माके ए सोना कौन कौच सोना सोना ए सोना से खाई सहित सूर्यमुखी दाना भी आना सरीगल और मुझे तेज कह रही देवे ते सनफ्लावर से आसिक मगुच सनफ्लावर दाना ना तेरे आज सनफ्लावर तेज दिज्व कि भात दिहनी भात दे असना मसना कर भात दि जाऊन खाली सनफ्लावर दिखाई फलमूल जहाँ दिखाई से तार खाद्य से खाई सी पूरा चांगा अच्छे देखिपे आसला बेल देखिपे तार कलर एत ना बाग फांडरा देखा कि रही सब फ्रुट्स खाऊ तार जो जिन दरकार से जिन दिहला कलरटा पूरा नाचुराल कलर हो पूरा तलपटा एत कलर ना रंगीन नाल ना मटिया टाइप रहा फांडरा था फांडरा था तार जो ऊपर जो ग्रीन टाइप रही देखा से सब भी ना फांड्री आस देखा पूरा कि भल देखा आगे पेट देखिपे आप फास्ट भी जो देखी थे जापारे जो फास्ट देखुं तार कलर आत कलर एबकार कलर भर फरक अच्छे कलर टी फिटी पजिज कर ये तो चार्टा ना पांचटा छुआ फुटे देखिपे माँ आस पदार अनि बापा उपर बस देखिपे पांचटा छुआ फुटे छुआ मैंने भी भितर अच्छा कि आउ गोटे बार्ड्स भी आम छुआ फुटे मुझे आप देखे बर्तमान तो एपट केज देखिपे सी तार बस सी अंडा दे सत कि छुआ फुटे सांगे सांगे जमी मुका देखी बोली सांगे सांगे जाए मठी भर पोची गल मैंने मेलटा कि देखिपे ये बस मेलटा उपर फिमेलटा भितर ये फुटे अंडा छुआ फुटे कि ये छुआ फुटे देखिपे गोटाए छुआ ये फुटे कारण साउंड आसला आज या भितर आ मेलटा बस कि गोटे छुआ फुटे से पूरा घोड़े देखिपे छुआ फुटे कि साउंड टे हो फिमेल मेलटा एटी बस देखिपे आ फिमेल जाए मठिया भितर लास्ट रहा दीज जन जाए मठिया भितर पशुच्च कहीं भी भाव ना अदा
ଦେଖିପାରୁଥିବେ ମେଲ୍ଟା ଭାରି ହେଲା, ଫିମେଲ୍ଟା ଏବେ ବି ଭିତରେ ଅଛି। ଗୋଟେ ଲାଇଟ୍ କଲର୍ ଭଲ ରେନ୍ବୋ କଲର୍ର ଫିମେଲ୍ ରହିଛି। ଆଉ କଲୋନୀ ଭିତରେ ଦେଖିପାରୁଥିବେ, କଲୋନୀ ଭିତରେ ଆଜି ସୁନ୍ଦର ଲେଖା ହେଉଛି। ଏଥିପାଇଁ ଯେ ଆଜି ମୁଁ ସେପଟରେ ପଟେ ଧଳା ଜରି ବାଡ଼େଇ ଦେଇଛି, ପୁରାପୁରି ଭାବରେ ଧଳା ଜରି ବାଡ଼େଇ ଦେଇଥିବାରୁ ସେପଟ ଆଉ ଉପର ପୁରା ପରିଷ୍କାର ଦେଖାହେଉଛି। ଆଉ ଲାଇଟ୍ ବି ଟିକେ ଅଧିକା ଆସୁଛି, ଲାଇଟ୍ ଏତେଟା ଆସୁନଥିଲା ତଳକୁ, କିନ୍ତୁ ବର୍ତ୍ତମାନ ଲାଇଟ୍ ଅଧିକା ଆସୁଛି। କାହିଁକିନା ସେପଟ ଲାଇଟ୍ ପଟ ଫିଟିଗଲା, ଅନ୍ଧାରୁଆ ରହୁନି, ତାଙ୍କୁ ଭଲ ଲାଗିବ। ଲାଇଟ୍ ହେଲେ ଟିକେ ତାଙ୍କୁ ଭଲ ଲାଗିବ। ଦେଖିପାରୁଥିବେ, ଚାଲନ୍ତୁ ଭିତରକୁ ଯାଇ ଚେକ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳାଇ ଆସିଛି ଦେଖିପାରୁଥିବେ କଲୋନୀ ଭିତରକୁ, ଆଉ ଏଠି ବହୁତ ସାରା ବାସ୍ ବସିଛନ୍ତି। ଦେଖିପାରୁଥିବେ ସେପଟେ ପୁରା ଲାଇଟ୍ ଆସୁଛି ବୋଲି ଏମାନେ ପୁରା ଆହୁରି ଆକ୍ଟିଭ୍ ଟିକେ ଲାଗୁଛନ୍ତି, କାରଣ ସେପଟରୁ ଅନ୍ଧାର ଆସୁଥିଲା, ଅନ୍ଧାର ହେଉଥିଲା, ଗୋଟିଏ ପଟରୁ ହିଁ ଲାଇଟ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ସେପଟରୁ ବି ଲାଇଟ୍ ଆସିବ ସକାଳ ହେଲେ, ଆଉ ଦିନମାନ ସେପଟରୁ ଲାଇଟ୍ ଆସିବ, କାରଣ ସେପଟଟା ପୁରା ମେଲା ହ୍ୱାଇଟ୍ ଜରି ମାରିଦେଇଛି, ଆଉ କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ। ଆଉ ଏପଟରୁ ବି ଲାଇଟ୍ ଆସିବ, ସେପଟରୁ ବି ଲାଇଟ୍ ଆସିବ, ଦୁଇପଟରୁ ଲାଇଟ୍ ହେଲେ ତାଙ୍କୁ ସୁବିଧା ହେବ। ଏଠି ଦେଖିବେ ତ ଏତେଗୁଡ଼ା କ'ଣ କିରି ଆସି ବସିଛ, ତ ଦେଖିବେ ତ ଏଠି କ'ଣ ଆସି ଏତେଗୁଡ଼ା ବସିଛନ୍ତି, କ'ଣ କିରେ ଉଡ଼ୁନା କାହିଁକି? ଏଠି ତୁମ କ'ଣ କାମ ଭାଇରେ? ଏଠି ତୁମର କ'ଣ କାମ? କ'ଣ କାମ? ଟୁଙ୍ଗୁରୁ ଟୁଙ୍ଗୁରୁ ଭଳ କ'ଣ କାମ ତୁମର? ଦେଖିବେ ତ କୁନି ଯାଉ ଆପ୍ରେ ଆସି ବସୁଛନ୍ତି, ଇଏ କାମୁଡ଼ିବାକୁ ପଡ଼ୁଛି, ଦୁଷ୍ଟଟା ଭିତରେ ପଳାଇଛି, ଏଇ ସେଠି ଗୋଟେ ନେଇ ଛୁଆ ବସିଲା ତାକୁ ସେ କାମୁଡ଼ି ପକାଉଛି। ଦେଖିପାରୁ ତ ଏଇଭଳିଆ ଚାଲିଛି ତାଙ୍କର ପାଲା। ଆଉ ଏପଟେ ଯାଇ ସବୁ ଯାକ ବସୁଛନ୍ତି, କ'ଣ କହିବି, କଲୋନୀ ଭିତରେ ସବୁ ଚଢ଼େଇଙ୍କୁ ଛାଡ଼ିଦେବା, ତାଙ୍କର ଛୁଆ ପୁରା ବଡ଼ ହେଇଗଲେ ଛାଡ଼ିଦେବା, ଆଉ କିଛି କାମ ନାହିଁ। ଆଉ ସୁନ୍ଦର ଲାଗୁଛନ୍ତି ସମସ୍ତେ ଏପଟେ ଧାଡ଼ି ପୁରା ବସୁଛନ୍ତି, ଆଉ ମାଠିଆ ବି ଆହୁରି ବହୁତ ସାରା ଦିଆଯିବ। ଏଠି ଅଣ୍ଡା ଅଛି ନା ନାହିଁ? ହଁ, ଭିତରେ ପଶିଛି, ଏଠି ବହୁତ ସାରା ଅଣ୍ଡା ଅଛି। ଏପଟେ ଆସି କ'ଣ ସମସ୍ତେ ବୈଚକିରେ କ'ଣ ହେଇଛି? ଦେଖିବେ ତ ଆମର ସବୁଦିନ ଚଢ଼େଇ ଆସି କ'ଣ ଏପଟରେ ବୁଝିଲି, ଆଉ ମେଲ୍ ଅଧିକାଂଶ ଆଦରେ ଅଛନ୍ତି, ଫିମେଲ୍ ନାହିଁ, ସେଥିପାଇଁ ମୋର ଫିମେଲ୍ ଦରକାର ଚାରିଟା ଭାଷା। ଏପଟରେ କେଇଟା ବୁଝିଲି, ମୁଁ ତ ସେପାରେଟ୍ କେଜ୍କୁ ନେଇଯାଇଛି ସମସ୍ତେ, ଠିକ୍ ବି ଆ ଭିତରେ ବି କାଫି ବ୍ୟାଟ୍ସ ଅଛନ୍ତି, କିନ୍ତୁ ଆଉ ଟିକେ ଆହୁରି ଚାରିଟା ଖଣ୍ଡେ ଫିମେଲ୍ ମୋର ନିହାତି ଦରକାର, କାରଣ ଫିମେଲ୍ ହେଲେ ହିଁ ଏଇଟା ବାଲାନ୍ସ ହେଉଥିଲା, କାରଣ ମେଲ୍ ଅଧିକା ଚାରିଟା ଖଣ୍ଡେ ଏକ୍ସଟ୍ରା ହେଉଛନ୍ତି ମୋ ଭାଇରେ, ତ ବହୁତ ଗୁଡ଼ା ମେଲ୍ ହେଇଗଲେ ବି କଳି ଝଗଡ଼ା ହେବାର ଚାନ୍ସ ଅଧିକ। ଏଇ ଯେଉଁ ଗ୍ରୀନ୍ଟା ଅଛି, ଗ୍ରୀନ୍କୁ ତିନି ଚାରି ଜଣ ମେଲ୍ ପୁରା ହଇରାଣ କରୁଛନ୍ତି, ବୁଝିପାରୁଛି? ଏଇ ଯେଉଁ ଗ୍ରୀନ୍ଟା ପୁରୁଣା ଗ୍ରୀନ୍ଟା ଅଛି ତାକୁ ଫିଲ୍ଡ କରାଉଛି, ସେ ବ୍ଲାକ୍ଟା ଯେଉଁ ବସିଛି ସିଏ ବି ତାକୁ ହଇରାଣ କରୁଛି, ଏଠି ବି ଦୁଇ ଚାରି ଜଣ ଅଛନ୍ତି ହଇରାଣ କରୁଛନ୍ତି ପୁରା ହେଇ। ଆଉ ଆମର ଯେଉଁ ୟେଲୋ ଦୁଇଟା ବସିଛନ୍ତି ଦେଖିପାରୁଥିବେ ଲୁଟିନ ପୁରା ସାଇଡ଼୍ରେ, ସିଏ ହେଉଛନ୍ତି ଆମର ଏଇ ଟିକାର ଛୁଆ ଜନ୍ମ ହେଇଥିଲେ, ସିଏ କିନ୍ତୁ ଫୁଲି ଆଡଲ୍ଟ ହେଇଗଲେଣି। ଆଉ ସେ ଅଣ୍ଡା ଦେଇଛି କ'ଣ ମୁଁ ବି ଚେକ୍ କରିନେବି, ଅଣ୍ଡା ଦେଇଥିବ ମୋତେ ଲାଗୁଛି, କିନ୍ତୁ କଲର୍ ପୁରା ଜବରଦସ୍ତ କଲର୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ତାକୁ ରିଜେକ୍ଟ କରିଦେଇଥିଲେ, ତାକୁ ରିଜେକ୍ଟ କିଏ କରିଥିଲେ ନା ଯେଉଁ ଚଢ଼େଇ ବାସ୍ଅପ୍ ଜଣେ କରିଛନ୍ତି ଆମର ଏଠି, ତାକୁ ସେ ରିଜେକ୍ଟ କରିଥିଲେ, ଏଥିପାଇଁ ତା'ର ରୁମ ହରିକା ହେଇନଥିଲା। ମୁଁ କହିଲି ଇଏ ବହୁତ ସୁନ୍ଦର ବେଳେ ଆକୁ ରିଜେକ୍ଟ କରନି, ସେ କହିଲେ ନାଇଁ ମୁଁ ନେବିନି, ଆକୁ ରିଜେକ୍ଟ କରିଦେଲେ, ତାକୁ ମୁଁ ନେଇ ଆସିଲି। ମୁଁ ସେଇଦିନ ପ୍ରତିଜ୍ଞା କରିଥିଲି ଏ ଦୁଇ ଜଣଙ୍କୁ କେବେ ବି ବିକିବିନି, ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଯେ ସେଇ ଦୁଇ ଜଣ ହିଁ ଅଧିକା ଛୁଆ ଦେବେ ଆଉ ବହୁତ ଭଲ କଲର୍ ଛୁଆ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ତାକୁ ଫେରେଇଥିଲେ ଆଉ ଏଇଟାକୁ ବି ଫେରେଇଦେଲେ, କ୍ୟୁଟି ଟାଇପ୍, କ୍ୟୁଟି ଆମର ମେଲ୍ଟା ସେ ବି ଫୁଲି ଆଡଲ୍ଟ, ସବୁ ଆଡଲ୍ଟ ଦେବି। ତ ଚଢ଼େଇମାନଙ୍କର କେୟାର୍ କରିବା ଜରୁରୀ, ଖାଲି ଦେଖାଯାଉଛି ଭଲ କହିକି ନେଇଗଲେ ହବନି। ଆପଣମାନେ ଯେଉଁ ବ୍ୟାଟ୍ସ କିଣୁଛନ୍ତି, ଆପଣ ପ୍ରଥମେ ନିଜେ କେତେ କ୍ୟାପେବୁଲ୍ ସେଇଟା ରଖୁ, ଯେ ଚଢ଼େଇ ରଖି ଯେକୌଣସି ଚଢ଼େଇ ନେଇକି ଆପଣ ତାକୁ ବଞ୍ଚେଇ ପାରିବେ କି, ସେଇଟା ଭାବିବା ଅଛି। ଆଉ ଚଢ଼େଇ ଚଏସ୍ କରିକି ନେଉଥିବା ଏ ଭଲ ଚଢ଼େଇ ନୁହେଁ, ତା'ର ରୁମ ନାହିଁ ଠିକ୍, ତା'ର ଆଞ୍ଜୁଡ଼ ନାହିଁ, ସେମିତି କିଛି ନାହିଁ। ଆପଣ ସବୁ ଯେଉଁ ଚଢ଼େଇ ହେଲେ ବି ତାକୁ ଆଡ଼ପ୍ଟ କରନ୍ତୁ, ତାକୁ ଭଲ ରୂପେ କନ୍ଭର୍ଟ କରନ୍ତୁ, ଆଉ ରିଜେକ୍ଟ କରନ୍ତୁନି କୌଣସି ଚଢ଼େଇ। ଯଦି ରିଜେକ୍ଟ କରିଦେବେ ତାହେଲେ ସେଇଟା ଆପଣ ବ୍ୟାଟ୍ସ ଲଗର ହେଲେନି, ଆପଣ ତ ଗୋଟା ମାନେ କ'ଣ କଲେ ନା ଗୋଟା ତାଙ୍କୁ ନେଇକି ଆଉ କ'ଣ ଆପଣ କରିବେ, ତେଣୁକରି ଆକ୍ଚୁଆଲି ଯଦି ବ୍ୟାଟ୍ସ ଲଗର ତାହେଲେ ଯେଉଁ ଚଢ଼େଇ ପାଉଛନ୍ତି ତାକୁ ଠିକ୍ସେ ପୁରା ତା'ର ମାନେ ଯେମିତି ଖାଇବାକୁ ଦେବା କଥା ଦିଅନ୍ତି, ତା'ର ଟ୍ରିଟମେଣ୍ଟ ଯେମିତି କରିବା କଥା କଲେ ସେ ଠିକ୍ ରହିବେ, ଯେମିତିକି ଆମ ପାଖରେ ରହୁଛନ୍ତି। ଆମର କୌଣସି ବ୍ୟାଟ୍ସଙ୍କର କ୍ଷତି କୌଣସି ହେବନି, କାରଣ ମେନ୍ ହେଉଛି ଥଣ୍ଡା, ଥଣ୍ଡା ଚାରିପଟ ରାତି ହେଲା ମାନେ କଭର ହେଇଯିବ, ସେଥିପାଇଁ ଥଣ୍ଡା ଲାଗିବାର ଚାନ୍ସ ନାହିଁ। ସେଥିପାଇଁ ବ୍ୟାଟ୍ସମ୍ୟାନ୍ କେତେ ଆକ୍ଟିଭ୍ ରହୁଛନ୍ତି ଆପଣ ଦେଖିପାରୁଥିବେ। ଆଉ ମୁଁ ଭୁଲ କରିଥିଲି କ'ଣ, ମୁଁ ସଫ୍ଟ ଫୁଡ଼୍ ଅଧିକ ଦେଉଛି, କିନ୍ତୁ ସଫ୍ଟ ଫୁଡ଼୍ ବର୍ତ୍ତମାନ କମେଇ ଦେଇଛି, ବହୁତ ଅଳ୍ପ ଦେଉଛି, କାରଣ ସଫ୍ଟ ଫୁଡ଼୍ ଦେଲେ ଅଧିକ ଝାଡ଼ାଫଡ଼ା ହେବାର ଚାନ୍ସେସ୍ ଥାଏ, ସେଥିପାଇଁ ସଫ୍ଟ ଫୁଡ଼୍ଟା କମେଇ ଦେଉଛି ଯେତିକି ପାରୁଛି ଅଳ୍ପ ଦେଉଛି। ସେଥିପାଇଁ ବ୍ୟାଟ୍ସମ୍ୟାନ୍ ପୁରା ଆମର ଆକ୍ଟିଭ୍, ଆଉ ଖରାଦିନେ ବି ତାଙ୍କର ବ୍ରିଡ଼ିଂ ସିଜନ୍ ବନ୍ଦ କରିଦେବା। ଆରଥରକ ମୁଁ ବ୍ରିଡ଼ିଂ ନେଇଥିଲି, କିନ୍ତୁ ଏଥର ଖରାଦିନେ ମାର୍ଚ୍ଚ ମାସ ହେବ ମାନେ ବନ୍ଦ କରିଦେବା। ଏଇଆ ହେଉଛି କଥା, ଆପଣମାନେ ତ ଦେଖିଲେ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଟାଇମ୍ ହୋଇଗଲାଣି, ମୁଁ ଟ୍ୟୁସନ୍ ଯିବି, ଟ୍ୟୁସନ୍ ଆସିଲା ପରେ ଦେଖିବା ତ ଭିଡ଼ିଓ ବନେଇଗଲେ ମେସେଜ୍ ଯାହା ହବ ଦେଖାଯିବ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଯିବା ପୂର୍ବରୁ ଏଇଠି ଦେଖିଦିଅନ୍ତୁ ଆମର ବ୍ୟାଟ୍ସମ୍ୟାନ୍ ସେଇଠି ସାଇଜ୍ରେ ତାଙ୍କ ବସୁଛନ୍ତି, ଚୁପଚାପ କିନା ଦେଖିପାରୁଥିବେ, ଏଇଟା ପଟେଲା ଦୌଡ଼ିବେ ନା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି ବହୁତ ସାରା ମାଙ୍କଡ଼ ଆସିଛନ୍ତି, ସେଥିଲାଗି ଆମେ ବାଣର ପ୍ରୟୋଗ କରୁଛୁ ତାଙ୍କୁ। ଏ ଆଇଲା ବୁଢ଼ାଟା ବାଡ଼ି ଦରତା ନାହିଁ, ସେ ଆଇଲା ଆଇଲା ଏଇପଟକୁ ଆଇଲା। ଏଇ ମଠ ପାଖକୁ ଆସିଲା
ନାଇଁ ଆଇଲାଣି ରହିଗଲା ସେଇଠି ଆ ଉପରେ ଗୋଟେ ବହିଛି ଯଦି ପଣସ ଆସରେ ବାଣଟା ପକା ବାଣଟା ଲଗେଇ ପକା ତାପରେ ଏଇ ଭିତରକୁ ଆଣେ ଏଇ ଭିତରକୁ ଆଣେ ଆଣେ ଲଗେଇକି ଆଣେ ଗୋଟେ ତ ଦେଖିପାରୁଥିବେ ଏଠି ମାଙ୍କଡ଼ ଆମର ବହୁତ ସାରା ଆଉ ଚାଳକୁ ଏତେ ମାନେ ନଷ୍ଟ କରୁଛନ୍ତି ଆପଣମାନଙ୍କୁ ମୁଁ କହିପାରିବିନି ମାନେ ବହୁତ ସାରା ନଷ୍ଟ କ୍ଷୟକ୍ଷତି କରୁଛନ୍ତି ଏ ହେ ଏଥିରେ ଭର୍ତ୍ତି ହେଇଛନ୍ତି ବା ଏଥିରେ ଭର୍ତ୍ତି ହେଇଛନ୍ତି ବୁଢ଼ା ଗୁଡ଼ା ଏ ବୁଢ଼ା ବା ଦେଖିପାରୁଥିବେ ହଁ ପପାଡ଼ି ତା ଉପରକୁ ଅଛି ଦେଖିପାରୁଥିବେ ରୁଟି ବର୍ତ୍ତମାନ ବାଣ ଲଗାଉଛି ଏ ବାରି ଭିତରୁ ଆଣିକି ସେଇଠାରେ ଲଗେଇଲେ ହବ କୁଆଡ଼େ ଯିବ ବୁଢ଼ାପା ଡରୁନି ସେଇଠି ଲଗା ସେଇଠି ଲଗେଇଲେ ହବ ତ ବାଣର ପ୍ରୟୋଗ କରାହେଉଛି ମାଙ୍କଡ଼ ଉଡ଼ିବା ପାଇଁ କିନ୍ତୁ ମାଙ୍କଡ଼ ଆସିକି ବହୁତ ସାରା ବୁଢ଼ା ମାଙ୍କଡ଼ ଖାଲି ଆସିଛନ୍ତି ମାନେ ହୁଲୁସ୍ତୁଲ କରୁଛନ୍ତି ଜାଳ ଫଳ କଣା କରି ମୋ ଉପରେ ପଡ଼ିବନି ତ ବାଡ଼ି ଗୋଟେ ଆଣନ୍ତୁ ଗଲେ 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 ମାର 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 ଗୋଟେ ଲଗା ସେଇଠି ଲଗଉଛୁ ଦେଖିପାରୁଛୁ ବାଣଟା ଆମର ଲାଗିଲା ଗୋଟେ ଚାଳକୁ ଆସିନାହାନ୍ତି ଆଉ ନାଇଁ ତାଳ ଫଟୋ ରଞ୍ଜନ ନାହିଁ ଆଉ ଲାଗିବ କିନ୍ତୁ ଥାଉ କାଲି ବହୁତ ସାରା ବାଣ ବି ନଷ୍ଟ ହେଇଛି ଦେଖିପାରୁଥିବେ ମାଙ୍କଡ଼ ସବୁ ଏଇ ବଡ଼ ଗଛ ସକାଶେ ଆସୁଛନ୍ତି ଆଉ ଏଇଟା ପୁରା ଫୁଲ୍ କରି ମାନେ ଚାଳକୁ ଡେଉଁଛନ୍ତି ଆସିଲା ବେଳେ ଯିବା ବେଳେ ଚାଳ ପୁରା କ'ଣ ହେଇ ବସା ବେଳେ ସେଥିପାଇଁ ଜରି ତାପରେ ପଡ଼ିଛି ତ ମାଙ୍କଡ଼ ହିଁ ମୋର ମାନେ ଗୋଟେ ମାତ୍ର ଶତ୍ରୁ କାରଣ ମାଙ୍କଡ଼ ଆସିକି ଚାଳ କଣା କରୁଛନ୍ତି ଚଢ଼େଇ ହଇରାଣ ହେଉଛନ୍ତି ତାଙ୍କ ଲାଗି ଟ୍ୟୁସନ୍ ପିଲା ବି ହଇରାଣ ହେଉଛନ୍ତି ତ ବହୁତ ସମୟ ହେଇଗଲାଣି ଟ୍ୟୁସନ୍ ବାହାରେ ଫୁଟିଲା ଆଉ ତାର ମୂଳକୁ ଗଲେ ଫୁଟୁଛି ଭିତରେ ଠିକ୍ ତ ହବା ଝରଝରି ଆଉ କ'ଣ ରହିବ ନାଇଁ ସେ ଝରଝରଟା ଗଲା କୁଆଡ଼େ ତ ବାଣ ଫୁଟା ତ ଚାଲିବ ଯେହେତୁ ନା କାର୍ତ୍ତିକ ମାସ ଆହୁରି ବି କାର୍ତ୍ତିକ ମାସରେ ମାନେ ଯେଉଁ ପୂର୍ଣ୍ଣିମା ଜହ୍ନ ସେ ନାଇଁ ଫୁଟାଅ କିନ୍ତୁ ମୋର ଟ୍ୟୁସନ୍ ଟାଇମ୍ ହେଇଗଲା ମୁଁ ଯଦି ଟ୍ୟୁସନ୍ ଆସେ ତାପରେ ଦେଖିବା କ'ଣ ଭିଡ଼ିଓ ବନେଇବ ତ ଫ୍ରେଣ୍ଡସ୍ ଏବେ ସମୟ ହେଇଗଲାଣି ପାଖାପାଖି 7:15 ଭଳିଆ ତ ସିଏ ତ ଟ୍ୟୁସନ୍ ପଳେଇ ଯାଇଛନ୍ତି ତ ସିଏ ତ ସବୁବେଳେ ଏନି ଟାଇମ୍ ଆପଣମାନେ ଦେଖୁଥିବେ ତ ସେ ବ୍ଲଗ୍ ବନାଉଛନ୍ତି ତ କାମ ଭିତରେ ମୁଁ ଜମାରୁ ବି ବ୍ଲଗ୍ ବନେଇ ପାରୁନି କିନ୍ତୁ ଏବେ ପଳେଇ ଆସିଛି କାମ ସାରିକି ତ କାମ ସାରିକି ତ ସବୁ କାମ ସାରି ପୁରା ଫ୍ରେଶ୍ ହେଇକି ମୁଁ ପଳେଇ ଆସିଛି ଏବେ ଟ୍ୟୁସନ୍ ଘରକୁ କାହିଁକିନା ପିଲାମାନେ ଆମର ଆସିଛନ୍ତି ପଢ଼ିବାକୁ ତ ଅଳ୍ପ ପିଲା ରାନୁ ପ୍ରତିମା ଆଉ ଆଲୋକ ତପୁ ଆସିଛନ୍ତି କାହିଁକିନା ଯେହେତୁ କାଲି ଦିୱାଲି ଥିଲା ତ କାଲି ତ କେମିତି ସେଲିବ୍ରେସନ୍ ହେଉଥିଲା ଆଉ କେତେ ମଜା ହେଉଥିଲା ଆପଣମାନେ ତ ନିଶ୍ଚିତ ଦେଖିଥିବେ ପଳେଇ ଆସିଛି ତ ପିଲାମାନେ କ'ଣ କରୁଛନ୍ତି ଆଉ କ'ଣ ପଢ଼ୁଛନ୍ତି ତାଙ୍କ ବି ମଜାମସ୍ତି କରୁଛନ୍ତି କିନ୍ତୁ ଆଜି ମୋର ଜଣେ ହାତଟାକୁ ମୋର ଏନ୍ଜୟ କରିଦେଇଛି ସେ କିଏ ସେ କଥା ବି ମୁଁ ଆପଣମାନଙ୍କୁ କହିବି ତା ମୋ ମାନେ ମୋ ଆଖିଟା ଖାଲି ତାରି ପାଖକୁ ହିଁ ପଳେଇ ଯାଉଛି ମାନେ ଏମିତି ଏନ୍ଜୟ କରିଦେଇଛି ମାନେ ମୋ ହାତ ହେଇ ଦେଖନ୍ତୁ ଏଠି ପୁରା ଫୁଲି ଯାଇଛି ତ ଚୁଡ଼ି ତଳକୁ ଟିକେ ଦେଖନ୍ତୁ ତ ହାତଟା ମୋର ହେଇ ପୁରା ଫୁଲି ଯାଇଛି ତ ଫ୍ରେଣ୍ଡସ୍ ଦେଖନ୍ତୁ ହି ଆମ ରାନୁ ପ୍ରତିମା ବର୍ତ୍ତମାନ ବସି ପାଠ ପଢ଼ୁଛନ୍ତି ଆମ ହାତ ଭାଙ୍ଗିଥିବା ବ୍ୟକ୍ତି ମାନେ ଫୁଲେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଏଇଠି ମୁଣ୍ଡ ଟେକ ତମେ ମାରିଛ ନା ନାଇଁ ମୋତେ ମୁଁ ଯାଇକି ବାଣ ଫୁଟାଉଥିଲି ମୋତେ ପଛ ଫୁଟୁ ଯାଇ ମାରିଛ କରିଛ ତମେ ଆମେ ମାନେ ତମେ ଏକା କରିଛ ଆମ କଥା କାହିଁକି କହୁଛ ମାନେ ନିଜେ ଏକୁଟିଆ ମୋତେ ମାରିଛନ୍ତି କହୁଛନ୍ତି ଆମେ ଏମିତି କରିପାରିବୁ ତମ ସାଙ୍ଗରେ କିଏ ଥିଲା କି ତମେ ମୋତେ ଧମକ ଦଉଛ ନା କହୁଛ କହୁଛ ମୋତେ ଧମକ ଦଉଛ ଧମକ ଦେଲା ଭଳିଆ କହୁଛ ନା କି ପ୍ରତିମା ହଁ ତା ଆଖିକି ଦେଖିପାରୁଥିବେ ଫ୍ରେଣ୍ଡ ସେ କେମିତି ହେଇଗଲାଣି କାନ୍ଦୁଣ ମୋତେ ହଳଦିଆ ଶାର୍ଟଟା ପିନ୍ଧିକି ପୁରା ଚମକି କଳା ଶାର୍ଟଟା ତ ଫ୍ରେଣ୍ଡସ୍ ଦେଖିଲେ ପିଲାମାନେ ତ ଆମର ବର୍ତ୍ତମାନ ପାଠ ପଢୁଛନ୍ତି ତା ଭିତରେ ବି ମଜାମସ୍ତି ଏମିତି କିଛି ଚାଲିଛି ତ ପିଲାମାନେ ଏବେ ପାଠ ପଢ଼ନ୍ତୁ ଆଉ ତାଙ୍କୁ ଏବେ ଡିଷ୍ଟର୍ବ କରିବାନି ତ ସେମାନେ ପଢ଼ନ୍ତୁ ଚାଲନ୍ତୁ ଆମେ ଅଲଗା ସାଡ଼େ ନେକ୍ସଟ ମାନେ ଆଉ କିଛି ବ୍ଲଗ୍ ବନେଇବା ମୁଁ କ'ଣ ଥୋଇଥିଲି ସେମିତି ବା ଅନ୍ କ'ଣ କରିଥିଲି ମୁଁ ହେଉଛି ଅନ୍ କରିଥିଲି ଫୁଲିବ ଫୁଲିବ ଟାଣୁଛି ଯେ ଟିକେ ଲେଟ୍ କରିଥାନ୍ତି ଆମ ଆକାଶ ଗଲା ଗଲା ପଡ଼େଇ ଗଲା ଯୋଉ ଟପୁରି ପଡ଼େଇ ଗଲା ପଳେଇଲା ଆଉ ଗୋଟେ ଲଗେଇଦ ଚିନ୍ତାରେ ଅଛ ନା ଯିବ କି ନାଇଁ
ନା ଫଟାଟା ପଳେଇଲା ମାନେ ଇଏ ଭଲଟା ଯିବ ନିଶ୍ଚିତ ମୁଁ ଛାଡ଼ ସେଇଟା କାରଣ ଫୁଲିଲା ପରେ ତଳକୁ ତଳକୁ ଧରିବ ମୋ ହାତ ତମର କ'ଣ ଏତେ ବାଟ କହୁଛି ମୋର ହଁ ସେ ଡେକି ଧର ସେ ଛା ଉଠେଇବ ଆଉ ଟିକେ ଉପରୁ ହାତର ଟିକେ ରେଙ୍ଗା ଘର ହି ହଉନି ତା ମୁଣ୍ଡ ଯୋଉଠି ମୋ ହାତ ସେ ବୁଲି ବୁଲିକି ଯାଉଛି ଦେଖ ଏଇଟା ପରା ବୁଲି ବୁଲି ଯାଉଛି ନା ଜୋର ପବନ ହେଲା ଦାଦା ଫାଇନାଲି ପଳେଇଲା ଏଇଟା